ନୂଆ ଦିଲ୍ଲୀରେ ହାଇଡ୍ରୋଜେନ୍ ସିଏନ୍ଜି ପ୍ଲାଣ୍ଟର ଲୋକାର୍ପଣ, ସବୁଜ ମାର୍ଗ ଅନ୍ୱେଷଣ ଦିଗରେ ଐତିହାସିକ ପଦକ୍ଷେପ, ପ୍ରଥମ ପର୍ଯ୍ୟାୟରେ 50 ବସ୍ର ପରୀକ୍ଷଣ। ନୂଆଦିଲ୍ଲୀରେ ପ୍ରଦୂଷଣ ମାତ୍ରାକୁ ହ୍ରାସ କରିବ ଏହି ବସ୍। ରାଜଘାଟ ବସ୍ ଡିପୋରେ ଭାରତକୁ ନୂଆ ଆଶା। ବାଣିଜ୍ୟିକ ହାଇଡ୍ରୋଜେନ୍ ସିଏନ୍ଜି ବା ଏଚ୍ସିଏନ୍ଜି ଉତ୍ପାଦନ ପ୍ଲାଣ୍ଟ ଏବଂ ବିତରଣ ଷ୍ଟେସନର ଲୋକାର୍ପଣ। ଏହି ଅବସରରେ ଆଇଓସିଏଲ୍ ଏବଂ ଇନ୍ଦ୍ରପ୍ରସ୍ଥ କମ୍ପାନୀର ପଦକ୍ଷେପକୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତକୁ ହାଇଡ୍ରୋକାର୍ବନ ଅର୍ଥନୀତି କରିବା ଦିଗରେ ଏହାକୁ ଏକ ବଡ଼ ପଦକ୍ଷେପ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ହାଇଡ୍ରୋଜେନ୍ ଫୁଏଲ୍ ବ୍ଲେଣ୍ଡ ହୋନେ କେ କାରଣ ଫୁଏଲ୍ କି ଏଫିସିଏନ୍ସି ବଢ଼େଗି, କାର୍ବନ ଏମିସନ୍ ଘଟେଗି, ଇସିଲିଏ ୟେ ଆର୍ଥିକ ଦୃଷ୍ଟି ସେ ଔର ପର୍ଯ୍ୟାବରଣ କି ଦୃଷ୍ଟି ସେ ଫାଇଦେ କି ଚିଜ୍ ହେ। ୟେ ସଫଲ ହୋନେ କେ ବାଦ ଇସକୋ ଦେଶ ମେ ଅନ୍ୟ ରାଜ୍ୟୋ ମେ ଔର ଦିଲ୍ଲୀ କି ଅନ୍ୟ ସାରେ ସେକ୍ଟର୍ସ ମେ ଲାଗୁ କିଆ ଜାଏଗା। ରାଜଧାନୀରେ ଯାନବାହନ ଜନିତ ପ୍ରଦୂଷଣକୁ କମାଇବା ଓ ଭବିଷ୍ୟତ ପାଇଁ ସବୁଜ ମାର୍ଗ ଅନ୍ୱେଷଣ ଦିଗରେ ଏହା ଭାରତ ସରକାରଙ୍କ ଐତିହାସିକ ପଦକ୍ଷେପ। ଇଣ୍ଡିଆନ୍ ଅଏଲ୍ ଦ୍ୱାରା ନବସୃଜନ ଏବଂ ଟେକ୍ନୋଲୋଜିରେ ସୁଧାର ଅଣାଯାଇଛି। ଦିନକୁ 4 ଟନ୍ର ହାଇଡ୍ରୋଜେନ୍ ମିଶ୍ରିତ ସିଏନ୍ଜି ଉତ୍ପାଦନ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବରେ ଗଳିଛି 50 ବସ୍। ଦିଲ୍ଲୀ ସେ ଦେଶ କି ପହିଲା ସିଏନ୍ଜି ଷ୍ଟେସନ ଜିସମେ ହାଇଡ୍ରୋଜେନ୍ ବ୍ଲେଣ୍ଡ କିଆ ଯାଏଗା ଉସକା ଶୁରୁ କିଆ ଯା ରହା ହେ। ଭାରତ ସରକାର ଓ ଦିଲ୍ଲୀ ସରକାର, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ, ଆଇଜିଏଲ୍ ଓ ଡିଟିସି ୟେ ସବ ମିଲ୍କେ 50 ବସ୍ ମେ ଇସକେ ପାଇଲଟ ପ୍ରୋଜେକ୍ଟ ଶୁରୁ କିଆ ଯା ରହା ହେ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପରିବେଶର ସୁରକ୍ଷା ପାଇଁ ସ୍ୱଚ୍ଛ ଉର୍ଜା ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ କେନ୍ଦ୍ର। ଦେଶରେ ପ୍ରଦୂଷଣ କମାଇ ଦେଶବାସୀଙ୍କୁ ଉତ୍ତମ ପରିବେଶ ଦେବାକୁ ନିରନ୍ତର ଉଦ୍ୟମ କରୁଛନ୍ତି ଭାରତ ସରକାର। ଦେଶକୁ ଗ୍ୟାସ୍ ଆଧାରିତ ଅର୍ଥନୀତି କରିବା ଏବଂ ଗ୍ୟାସ୍ ଭିତ୍ତିଭୂମିକୁ ମଜବୁତ କରିବାକୁ 4,00,000 କୋଟି ଟଙ୍କାର ପୁଞ୍ଜିନିବେଶ। ପ୍ରତିଟି ଭାରତୀୟଙ୍କ ଆବଶ୍ୟକତା ଏବଂ ସ୍ୱଚ୍ଛ ଓ ନିର୍ଭରଯୋଗ୍ୟ ଶକ୍ତି ଯୋଗାଣ ହେଉଛି ଭାରତ ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା, ଯାହାକୁ ନେଇ ବର୍ଷ ବର୍ଷ ପୁରୁଣା ସମସ୍ୟାର ସମାଧାନ ବାହାର କରିବାରେ ଭାରତ ବିଶ୍ୱ ବିଜେତା ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅଲଗସ୍ ନ୍ୟୁଜ୍।